କେଉଁଭଳି ଭାବେ ଏ ଯେଉଁ ବଜେଟ୍ ହେବ, ଲୋକମାନଙ୍କ ପାଇଁ କେତେ ଉପଯୋଗୀ ହେବ, ଏ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। କାହିଁକିନା କରୋନା ମହାମାରୀ ପରେ ଏ ହେଉଛି ଦେଶର ପ୍ରଥମ ବଜେଟ୍, ଏବଂ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ରହିଛି। କାହିଁକିନା ଯେଉଁଭଳି ଦେଖିବେ ଦେଶର ଅର୍ଥର ମାନଦଣ୍ଡ ଯେଉଁଭଳି ଭାବେ ଭୁଶୁଡ଼ିଛି, ଏକୁ ନେଇକି କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ରହିଛି କି ଏଥର ଯେଉଁ ବଜେଟ୍ ରହିଛି ସେ ବଜେଟ୍ର ରୂପରେଖ କ'ଣ ହେବ, କେତେ ସାଧାରଣ ଲୋକଙ୍କୁ ଏ ବଜେଟ୍ ସୁହାଇବ। ତା ଛଡ଼ା ଶିକ୍ଷା କଥା ଯଦି କହିବା, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଶିଳ୍ପ, ଏସବୁ କଥା ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଆଶଙ୍କା ରହିଛି। ରାଜ୍ୟକୁ କେଉଁଭଳି ଭାବେ କେନ୍ଦ୍ର ଯେଉଁ ଅର୍ଥମନ୍ତ୍ରୀ ଏଥର ବଜେଟ୍ ଉପସ୍ଥାପନ କରିବେ, ରାଜ୍ୟର କେଉଁ ଜିନିଷକୁ ଅଧିକ ପ୍ରାଧାନ୍ୟ ଦେବେ, ଏ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରକାର ଅପେକ୍ଷାରେ ରହିଛନ୍ତି। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁ ବଜେଟ୍, ସାଧାରଣ ବଜେଟ୍ ବର୍ତ୍ତମାନ ଉପସ୍ଥାପନ ହେବା ପାଇଁ ଯାଉଛି, ଏହାକୁ ନେଇକି ଆପଣ ପ୍ରଥମେ କ'ଣ ଆପଣଙ୍କର ଆଶା ରହିଛି ଯେ କି ଏଥର ବଜେଟ୍ରେ ଏହି ପ୍ରକାର ସୁବିଧା ଯଦି ହୁଏ ସାଧାରଣ ବର୍ଗର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ? କାରଣ ଆପଣ ଦେଖୁଛନ୍ତି ଯେଉଁ ମହାମାରୀ ପରେ ଏହା ହେଉଛି ଦେଶର ପ୍ରଥମ ବଜେଟ୍, କ'ଣ ଆଶା ରହିଛି, କ'ଣ ଆଶା କରୁଛନ୍ତି ଆପଣମାନେ? ଦେଖନ୍ତୁ, ମହାମାରୀରେ ଲୋକମାନେ ତିନୋଟି ଜିନିଷ ହରେଇଛନ୍ତି। ତିନୋଟି ଜିନିଷ ଭିତରେ ସ୍ୱାସ୍ଥ୍ୟ ହେଲା ପ୍ରଥମ, ସେକେଣ୍ଡ ହେଲା ରୋଜଗାର, ତୃତୀୟଟା ହେଲା ଆପଣଙ୍କର ଶିକ୍ଷା ବା ଏଜୁକେସନ୍। ତ ଇଏ ସବୁ ଚାଲି ଆସିଛି, ବଜେଟ୍ ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏକ୍ଚୁଆଲି ଏଇଥର ମହାମାରୀ ପରେ ନିଶ୍ଚିତ ଭାବେ ସରକାର ଏଇ ତିନିଟା ଜିନିଷକୁ ଆଉ ଥରେ ଭଲ କି ତା'ର ଗୋଟେ ପ୍ରପର୍ ପ୍ରପାଗାଣ୍ଡା କ୍ରିଏଟ୍ କରିକିନା ସେମାନେ ଏକ୍ଚୁଆଲି ରୋଜଗାରଟାକୁ ଆଗ ଆଣିବା ଦରକାର, ଏବଂ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ଏ ତିନୋଟି ଜିନିଷ, ଆଉ ଲୋକମାନଙ୍କୁ ଆଉ କିଛି ଦରକାର ନାହିଁ। ତେଣୁ ବଜେଟ୍ରେ ଆଶା କରାଯାଉଛି ଏଇଟା ହେବା ଦରକାର, କାହିଁକିନା ଏଥର ତ ଡିଜିଟାଲ୍ ବଜେଟ୍ ହେଉଛି, ପେପର୍ ୱାର୍କ ନାହିଁ। ତେଣୁ ଏ ବଜେଟ୍, ସରକାରଙ୍କର ବଜେଟ୍ ଉପରେ ଆମର ଆସ୍ଥା ବି ନାହିଁ। ଆପଣ ଆଶା କରୁଛୁ ଯେ ଭଲ ବଜେଟ୍ଟେ କ୍ରିଏଟ୍ କରନ୍ତୁ, କମ୍ ସେ କମ୍ ଲୋକମାନଙ୍କ ପାଇଁ କିଛି କରନ୍ତୁ। ଏମିତି ସୋବାଜି କରିକି ମିଡ଼ିଆରେ ଶୋ କରିବା ଯେ ବଜେଟ୍ ବହୁତ ହୋଇଗଲା, ଏତେ ଟଙ୍କା, ଏତେ କୋଟି ଟଙ୍କା ଆକୁ ଦିଆଗଲା, ତାକୁ ଦିଆଗଲା, ସବୁ ଗପରେ ଆଜ୍ଞା ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଗପରେ ପରିଣତ ହୋଇଛି। ତେଣୁ ଭଗବାନ କରନ୍ତୁ ଏମାନଙ୍କ ବୁଦ୍ଧି ଉଦୟ ହେଉ, ଗପ ନ କରନ୍ତୁ, କମ୍ ସେ କମ୍ ଲୋକମାନଙ୍କ ପାଇଁ କିଛି କରନ୍ତୁ। ଦେଖୁଥିବେ ଯେଉଁଭଳି ଏବେ କ୍ଷୋଭ, ସରକାର ଯେଉଁଭଳି ଏବେ ବଜେଟ୍ ଉପସ୍ଥାପନ କରୁଛନ୍ତି, ତା'ର ରୂପରେଖ କ'ଣ ହେବା ଦରକାର ବୋଲି ଯେଉଁଭଳି ଏବେ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବେ କରୋନା ପାଇଁ ଏଥର ସ୍ୱାସ୍ଥ୍ୟ କଥା ଯେଉଁଭଳି କହିଲେ ସବୁଠୁ ଗୁରୁତ୍ୱରେ ରହିଛି, ତ ତା ପ୍ରତି ବେଶୀ ପ୍ରାଧାନ୍ୟ ଦେବା ସହିତ ରୋଜଗାର କେମିତି ହୋଇପାରିବ, ଯେଉଁ କଥା ବଜେଟ୍ରେ ଆଣୁଛନ୍ତି ତାହାର ରୂପାୟନ କେମିତି ହୋଇପାରିବ, ସେଥିପ୍ରତି ମଧ୍ୟ ଏଥର ଦୃଷ୍ଟି ଦେବା ଦରକାର। ସାର୍, ପ୍ରକୃତରେ ଏଥର ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଯାହା ଶିଳ୍ପ ଯାହା ଦେଖିବେ, ଏଇଟା ସବୁ ଗୋଟେ ପ୍ରକାର ପୁରା ରୁଗ୍ଣ ଅବସ୍ଥା ଚାଲିଯାଇଛି। ସମସ୍ତଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଗୋଟେ ପ୍ରକାର ଭୁଶୁଡ଼ି ପଡ଼ିଛି। ଏଥର ଯେଉଁ ବଜେଟ୍ ହେବ, ଯେଉଁଭଳି ଭାବେ ପୂର୍ବରୁ ଭାଇ ଆମର କହୁଥିଲେ କି ସରକାର କହୁଛନ୍ତି ଗୋଟେ, କିନ୍ତୁ ତା'ର ରୂପରେଖ ବା ତା'ର ରୂପାୟନ ହୋଇପାରୁନାହିଁ, ଏସବୁ ପ୍ରତି କ'ଣ? ପ୍ରଥମ କଥା ହେଲା ବଜେଟ୍ରେ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ତ କିଛି ରହିବା ନିହାତି ଦରକାର। ପ୍ରଥମ କଥା, ଗଲା ଦଶନ୍ଧି ଭିତରେ ଯେତିକି ବଜେଟ୍ ହେଇଛି ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ବା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ, ଲୋୟର୍ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଉପେକ୍ଷିତ କରାହୋଇଛି, ପ୍ରଥମ କଥା। ଦୁଇରେ, ଆର୍ଥିକ ମାନଦଣ୍ଡ ସ୍ଥିର କରିବା ପାଇଁକି କ'ଣ କରିବ, ରାଜ୍ୟ ସରକାରଙ୍କ ପାଇଁ କ'ଣ ବ୍ୟବସ୍ଥା କେନ୍ଦ୍ର ସରକାର ହେବା ଉଚିତ। ଯେତିକି ସିକ୍ ଇଣ୍ଡଷ୍ଟ୍ରି ହୋଇଯାଇଛି, ଇଣ୍ଡଷ୍ଟ୍ରି ସିକ୍ ହୋଇଯାଇଛି, କୋଭିଡ଼ ଭିତରେ କିଛି ବନ୍ଦ ହୋଇଛି କିମ୍ବା ତା ଆଗରୁ କିଛି ବନ୍ଦ ହୋଇଛି, ସେସବୁ ନିଶ୍ଚିତ ଭାବରେ ଉଠିବା ଦରକାର। ଆଉ ନୂଆ ପ୍ରୋଜେକ୍ଟ କିଛି ତିଆରି ହେବା ଦରକାର। ନୂଆ ପ୍ରୋଜେକ୍ଟ ଯଦି ନହେଲା, ତାହେଲେ ଏ ବଜେଟ୍ ପୁରୁଣା ଯେମିତି ବଜେଟ୍ ହୋଇଛି, ଆଗରୁ ପ୍ରହସନ ହୋଇଛି, କିଛି ପ୍ଲସ୍ ଆଉ ମ୍ୟାକ୍ସିମମ୍ ମାଇନସ୍ ଏଭଳି ସିଚୁଏସନ୍ ସୃଷ୍ଟି ହେବ। ତେଣୁ ରାଜ୍ୟ ସରକାରଙ୍କ ସହାୟତା ନେଇ, ରାଜ୍ୟ ସରକାରଙ୍କୁ ସହାୟତା ଦେବା ସହିତ କେନ୍ଦ୍ର ଏଭଳି କିଛି କରୁ ଯେତିକି ସିକ୍ ଇଣ୍ଡଷ୍ଟ୍ରି ଯାଇଛି, ଯେତିକି ଇଣ୍ଡଷ୍ଟ୍ରି ସିକ୍ ହୋଇଯାଇଛି ଏଇ ସମୟମାନଙ୍କରେ, ସେ ଇଣ୍ଡଷ୍ଟ୍ରି ଗୁଡ଼ାକ ପୁଣି ଉତ୍ଥାପନ ହେଉ, ଲୋକେ ତାକୁ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ପାଇଲା ପରେ ଆଉ ଅନ୍ୟାନ୍ୟ କଥା ହେଉ। ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆଉ ମଧ୍ୟବିତ୍ତ ଲୋକଙ୍କ ପାଇଁ ଟ୍ୟାକ୍ସର ଛାଡ଼ ବ୍ୟବସ୍ଥା କରାଯାଉ, ଯେଉଁଟାକି ଲୋକେ ଉଠିପାରୁନାହାନ୍ତି ନା ଖାଇବାକୁ ଗଣ୍ଡେ ଭଲକି ପାଉଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକ, ନା ନିଜର କିଛି ଇନଫ୍ରାଷ୍ଟ୍ରକ୍ଚର୍ କରିପାରୁଛନ୍ତି, ନା ସମ୍ମାନ ଦୃଷ୍ଟିରୁ ଅତି ତଳକୁ ଖସିଯାଇ ପାରୁଛନ୍ତି, କିଛି ହେଇପାରୁନାହାନ୍ତି। ତେଣୁ ସରକାର ଏହିସବୁର ବ୍ୟବସ୍ଥା ମଧ୍ୟ କରନ୍ତୁ। ନିଶ୍ଚିତ ଭାବେ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଟ୍ୟାକ୍ସର ଛାଡ଼ ଏଭଳି ମଧ୍ୟ ଦାବି କରୁଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶିଳ୍ପଗୁଡ଼ିକ ରୁଗ୍ଣ ହୋଇଯାଇଛି ବା ପୂର୍ବରୁ ବନ୍ଦ ହୋଇଛି, ସେଗୁଡ଼ିକ ପୁରା ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ ଏବଂ ତାକୁ ଚଲାଯାଇ କେମିତି ରୋଜଗାର ଲୋକ ପାଇପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉ। ତା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହୁ, ଯାହାଦ୍ୱାରା କି ଲୋକମାନେ ଏଥିରେ ରୋଜଗାର ପାଇପାରିବେ ଏବଂ ଏ ବଜେଟ୍ ସାଧାରଣ ଲୋକଙ୍କୁ ଶୁଆଇଲା ଭଳିଆ ହୋଇପାରିବ, ଏ ତ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଆମେ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା, ଯେତିକି ଇଣ୍ଡଷ୍ଟ୍ରି ଆପଣ ଦେଖିବେ ଯେତେ ପୂର୍ବରୁ ଥିଲା, ବର୍ତ୍ତମାନ ତା ଧୀରେ ଧୀରେ ଗୋଟେ ପ୍ରକାର ବନ୍ଦ ହୋଇଗଲାଣି, ଯେଉଁଥିରେ ପାଇଁ ହଜାର ହଜାର ଲୋକ ସେମାନଙ୍କର ରୋଜିରୋଟି ମଧ୍ୟ ହରାଇସାରିଲେଣି। ଏଥର ବଜେଟ୍ ଯେଉଁ ହେବ କହୁଛନ୍ତି, ଯେଉଁଭଳି ଭାବେ ଆମର କହୁଥିଲେ କି ଏସବୁ ଜିନିଷକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ଦରକାର, ତା ସହିତ ରାଜ୍ୟ ଏବଂ କେନ୍ଦ୍ରଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହିବା ଦରକାର, ଯାହାଫଳରେ କି ଏସବୁ ହୋଇପାରିବ ଏବଂ ଲୋକ ରୋଜଗାର ହୋଇପାରିବେ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଲୋକ ସୁରୁଖୁରୁରେ ଚଳିପାରିବେ। ନିଶ୍ଚିତ ଭାବେ ଠିକ୍ କଥା କହିଲେ। ଯେଉଁ ବଜେଟ୍ ମୁଁ କହି ରଖେ, ଏସବୁ ପ୍ରସଙ୍ଗ ଆଗରୁ ଯେଉଁମାନେ କହିଲେ ସେ ଠିକ୍ ଅଛି,
ये जो बजेट आसीबो आपण माने देखिबे ये इतिहास रे गोटे मार्क सृष्टि करिबो गोटे बिंदु सृष्टि करिबो एते जनाबो कि माने बजेट हबो समस्त कल्पनार बाहर एटा मु आपण मानको अत्यंत विश्वास सह कहु आशा करू ना पूर्वर जो भाई कहले आम आशा करूचु आम विश्वास रखीचु मोदी जी सरकार जो बजेट आसीबो कोरोना महामारी पर सर्वाधिक एवं सर्व जनमुखी सबु वर्गर लोकों पर विशेष करके कुटीर शिल्प पर ध्यान दिजो स्वास्थ्य क्षेत्र में आपण मैंने देखिं वर्तमान भारत विश्व अग्रणी भूमिका नहीं कहार आवश्यकता ना केवल सरकार सफल रणनीति और रणकौशल संभव है। देखिए बहु मेडिकल अच्छी जो सीएससी पीएससी से डाक्तर ना इनफ्रास्ट्रक्चर ना स्वास्थ्यपाई आमको संघर्ष करने पड़ा कि बजेट कौन अधिक देखो संघर्ष करने पड़ा ठीक कथा किंतु जी अल्प समय मध्य से राज्य सरकार हूँ कि केंद्र सरकार हूँ कि आम डाक्तर हूँ कि सफल उद्योगी हूँ व्यवसायी मैंने हूँ जो प्रकार मानसिकता देखिए आम कोरोना को लड़े कलु ये प्रशंसनीय किंतु जो डाक्तर अभाव होती गोटे दिन पूरण हेनी विगत दिन में देखते 20 वर्ष 21 वर्ष धरिकी राज्य सरकार से दिगरे कौन प्रयास ने बर्तमान तर टे हलचल हो तो ये रूपायण होगा आहरी 5-7 वर्ष लगे कहीं गोटे डाक्तर गोटे बेचर 7 वर्ष पर आसती राज्य सरकार कौन आंतरिकता ना राज्य में कमी डाक्तर शून्य स्थान पूरण करेंगे डाक्तर गोटे दिन में कौटी बाहर आनी हम ना आज्ञा ये केन्द्र सरकार चाहिए ता संभव नुहे यह राज्य सरकार काम तो दुखर कथा 20 वर्ष भितर राज्य सरकार आंतरिकता देखा ना आदौ देखा ना कार्य जना पड़ा सी ए विषय चिंताशील नुहति इदानी तर कार्यदक्षता मान कार्यशैली जना पड़ी जे ये दिगक से ध्यान देवा आरंभ कले जहाँ को समय आसो 7-8 वर्ष पर आम शून्य स्थान पूरण कर जो भाई कहते राज्य एवं केंद्र सरकार देखते राज्य सरकार आंतरिकता कर जो स्वास्थ्य क्षेत्र में सीएससी पीएससी गुड़िकर जो डाक्तर मान अभाव रही पूरण हो पारना कि धीरे धीरे हम और एथर जो बजेट आसो ता लोकाभिमुखी हम और साधारण लोक छुईला भाया बजेट हम ये कथा नहीं प्रत वर्ष बजेट आसे आपण मैंने मतामत रखती कि एथर ए बजेट निश्चित लोकाभिमुखी हम और साधारण गरीब लोक ए बजेट हम प्रकृतर जो कथा कहता बास्तव रूप नौ ना नौ देखु बजेट गोटे चिराचरित प्रथा प्रत्येक वर्ष बजेट आसे आसो तो बजेट बहुत आशा था लोकंर तो जमी ये गोटे छोट उदाहरण देवी जो कोरोना आसला से केन्द्र सरकार गोटे बहुत बड़ा पैकेज घोषणा करते शुणाप भारी खुशी लगेगा कितु बास्तव क्षेत्र देखिले मध्यम वर्ग जो साधारण मध्यम वर्ग लोक किसी सुविधा पहुँची नाला तो गोटे कथा जदि फल पहुँची पार नहीं साधारण वर्गर लोक मध्यम वर्ग लोक पाखे से बजेट जहाँ हवा कथा गोटे चलती तो से मतलब नहीं मतलब हूँ यथर बजेट हम आम आशा बहुत करा शिक्षा स्वास्थ्य बा कौन आशा करवा शुणाप खुशी लगे कि बास्तव क्षेत्र में जिते पर्यटन पहुँचना बर्तमान देखो सब दरदाम बढ़ी चलती बजेट शुणाप भल लगे कि दरदाम सब कौन दरदाम बढ़ी सब हू हो बढ़ी चलती तेणु जिते पर्यंत बास्तव रूप नहीं पारना साधारण लोकों पाखे तार सुविधा पहुँच पार ना साधारण लोक तार सुविधा पाई पार ना से बजेट जहाँ हवा कथा हम चलो किसी तरह माने किसी हुए नहीं सब बेकार प्रकृत में कौन हवा दरकार बजेट साधारण लोक पहुंच मैंने प्रकृत में कौन हवा दरकार बजेट जी साधारण लोक गोटे तार बेनिफिट पापर फायदा पापर देखो जो मैंने बसिंट गाड़ी से चिंता करा दरकार साधारण लोक कौन से सुफल पहुंचे साधारण लोक कमी बेनिफिट सब बड़ कथ प्रति दरदाम कंट्रोल रहा दरकार कहारी दरदाम कंट्रोल ना लगाम ना मन इच्छा रेट बढ़ी चलुच्छी से निहाती कंट्रोल हवा आवश्यक जो भाई भाव दरदाम वृद्धि पाँच साधारण लोक जो मैंने अच्छा से मैंने केमी तार सुविधा पापर अच्छा मऊसा आप देखिए बर्तमान जो कृषि क्षेत्र कथा यदि कहवा चाषी सबुठ बर्तमान बड़ हताश हो बजेट रे ये बजेट चाषी मान कृषि क्षेत्र में कौन सरकार पदक्षेप ना दरकार मो किस कह सार मो तो मूर्ख लोक किसी कहीपर भल आ चाषी को तो हमेशा दिक्कत अच्छी कहते तो आराम ना एबि दिक्कत से भी दिक्कत चाषी के खुशी रही है नहीं रही भी ना कौन हाँ दरकार बजेट अरे बजेट तो करवा सरकार को बुझा दरकार ना कि सरकार केमती पब्लिक को लेकर चलो केमती जीवा संख्या रे खुशी रे रे खुशी रे चलिए चाषी क्षेत्र में कौन कौन सब करेगा कृषक मान सरकार कौन कर दरकार बजेट सरकार तो बजेट जान नहीं कि सरकार चाषी को ये मैंने ये जिनस लगे चाषी खुश रार है मंजी है विश्व है यही सब दे सुविधा चाषी खुशी रेटा तो किसी सरकार बुझुनी
देखुले जो भाई आम पूर्व जो बजेट को लेकिन पूर्वानुमान करुले बालेश्वर लोक मानक जो प्रतिक्रिया आम देखुले से कहते कि एथर बजेट कारण महामारी पर जो प्रथम बजेट आस 2021-22 तो साधारण लोक बजेट हवा दरकार सब बेस बड़ कथा हो स्वास्थ्य सहित केमी निजुक्ति सृष्टि कर लोक मध्य और सरकार केमी साधारण लोक समस्त सुविधा सुजोग पहुँचे पारे ता सहित मध्यवित्त और निम्न मध्यवित्त पर लोक मैंने केमी सुरखुरी चली पारे से टिकस भार केमी अधिक भाव में लदा जा पार ना से प्रति सरकार दृष्टि देवा आवश्यक रही। बालेश्वर कैमरा पर्सन ज्ञानरंजन दासों सहित प्रकाश महांती अर्गस न्यूज।